ନମସ୍କାର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ତାପସୀ। ଆଉ କେଇ ଘଣ୍ଟାରେ ବିଦାୟ ନେବ 2024। ନୂଆବର୍ଷଟା ଆସିଲେ ପିଲାବେଳଟା କାହିଁକି ଜାଣି ଭାରି ମନେ ପଡ଼ିଯାଏ। ଗୋଟେ ଟାଇମ୍ ଥିଲା, ନୂଆବର୍ଷ ଆସିଲେ ବାପାଙ୍କ ପକେଟରୁ ଟଙ୍କେ 2 ଟଙ୍କା ଚୋରାଇ ଧାଇଁ ଯାଉଥିଲୁ କୋଉ ଗୋଟେ ଦୋକାନକୁ, ଆଉ ତାପରେ କିଣା ହେଉଥିଲା ମନ ପସନ୍ଦର ଗ୍ରିଟିଂସ୍ କାର୍ଡ଼। ଏଇ ଗ୍ରିଟିଂ ଶବ୍ଦଟି ସମସ୍ତଙ୍କୁ ଠିକ୍ ଭାବରେ ଉଚ୍ଚାରଣ ବି କରିପାରୁନଥିଲେ, କିନ୍ତୁ ତାଙ୍କୁ କେବେ କେହି ତାଚ୍ଛଲ୍ୟ କରୁନଥିଲେ, କାରଣ ସେତେବେଳେ ସମସ୍ତଙ୍କର ମାନସିକତା ଖୁବ୍ ଅଲଗା ଥିଲା। ଆପଣାପଣ, ଭାଇଚାରା, ଆନ୍ତରିକତା ଭିତରେ ଆମେମାନେ ଚଳୁଥିଲୁ। ଛାଡ଼ନ୍ତୁ ସେ କଥା। ଗ୍ରିଟିଂସ୍ କିଣିବା ଯେତିକି ମଜା ନଥିଲା, କୌତୁକିଆ ଢଗଢମାଳି ଲେଖି, ଗ୍ରିଟିଂସ୍ ଲେଖି ସାଙ୍ଗକୁ ପଠାଇବା ଆହୁରି ବେଶୀ ମଜା ଥିଲା। ସେଇଥିରେ ପୁଣି କ୍ୟାଟେଗୋରୀ ବି ଥିଲା। ବେଷ୍ଟ ଫ୍ରେଣ୍ଡ ପାଖକୁ ଯିବ ସବୁଠୁ ଭଲ ସୁନ୍ଦର ଦିଶୁଥିବା କାର୍ଡ଼ଟି, ବଳକା ହାଇ ବାଇ ଫ୍ରେଣ୍ଡ ଯେଉଁମାନେ ରହିଲେ, ସେଇମାନଙ୍କ ପାଖକୁ ଯିବ ହିରୋ ହିରୋଇନ୍ ଥିବା କାର୍ଡ଼ଟି। ଗ୍ରିଟିଂସ୍ କିଣିବା, ସାଙ୍ଗକୁ ଦେବା, ସେଥିରେ ଯେତିକି ମଜା ନଥାଏ, ସେଇ ଢଗଢମାଳି ଲେଖିବାରେ ବହୁତ ମଜା ଥାଏ। ଖାଲି ତ ମଜା ନୁହେଁ, ଖୁସି ବି ଭରି ରହିଥାଏ। ଯେମିତିକି ଶିବଙ୍କ ମୁଣ୍ଡରେ ଫୁଲ ଚନ୍ଦନ, ସାଙ୍ଗକୁ ମୋର ଅଭିନନ୍ଦନ। ଗୋବର ଗଦାରେ ଫୁଟିଛି କଇଁ, ଗରିବ ସାଙ୍ଗକୁ ଭୁଲିବ ନାହିଁ। ସନ୍ ସିନା ଲୁଚିଯାଇ, ସ୍କାଏ କେବେ ଲୁଚେ ନା, ତୁମେ ସିନା ଭୁଲିଯାଅ, ମୁଁ କେବେ ଭୁଲେନି। ଯେମିତିକି ନାଲି ନେଳି କିରୋସିନି, ସାଙ୍ଗ ମୋର ହିରୋଇନି। ଏମିତି କିଛି ଢଗଢମାଳିକୁ ଅପେକ୍ଷା କରିଥାଏ ନୂଆବର୍ଷ। କିନ୍ତୁ ସମୟ ବଦଳି ଯାଇଛି। ସେଇ ଢଗଢମାଳି, ସେଇ ଆନ୍ତରିକତା, ପିଲାଳିଆମି ଏ ଆଧୁନିକ କ୍ଲବ୍, ପାର୍ଟି, ଜିରୋ ନାଇଟ୍ celebration ଭିତରେ ଗୁମୁରି ଗୁମୁରି କାନ୍ଦୁଛି। ସେ ସମୟ ଗୋଟିଏ ଗୋଲ୍ଡେନ୍ ମୁହୂର୍ତ୍ତ ହୋଇ ସ୍ମୃତି ହୋଇ ରହିଯାଇଛି। 50 ପଇସାର ଗୋଟିଏ କାର୍ଡ଼, ଯେଉଁଥିରେ ସାଙ୍ଗ ପାଇଁ ଲେଖାଯାଉଥିଲା କେତେ ଗୀତ। ସେତେବେଳର ସେ ଖୁସି ଆଜିର ଲକ୍ଷେ ଟଙ୍କିଆ ଫୋନ୍ରେ ଗୋଟିଏ ହାପି ନ୍ୟୁ ଇୟର୍ ମେସେଜ୍ ଦେଇପାରିବ ନା? କେବେ ବି ନୁହେଁ। ନୂଆବର୍ଷ ସରିଯିବା ପରେ, ସାଙ୍ଗ, ତୁ କେତେଟା କାର୍ଡ଼ ପାଇଲୁ ଦେଖ, ମୁଁ ତୋଠୁ ଅଧିକ କାର୍ଡ଼ ପାଇଛି। ପିଲାବେଳେ ଏ କଥାବାର୍ତ୍ତାର ମୁକସାଖୀ ପାଲଟିଥିବା ଗ୍ରିଟିଂସ୍ କାର୍ଡ଼ର ମୂଲ୍ୟ ସିନା 50 ପଇସା ଥିଲା, କିନ୍ତୁ ସେ ଭଲ ପାଇବା ଅମୂଲ ମୂଲ ଥିଲା। ଆଜିର ଏହି ଧାଁଦୌଡ଼ ସମୟରେ କ୍ୟାରିୟର ଗଢ଼ିବା, ଟଙ୍କା ରୋଜଗାର କରିବା ଚକରେ ଆମେ ଆମ ପିଲାଳିଆମିକୁ ମାରି ମାରି ଚାଲିଛନ୍ତି। ସମସ୍ତେ ଏବେ ଅନ୍ୟକୁ ଅନୁସରଣ କରିବା ଆରମ୍ଭ କରିଦେଇଛନ୍ତି। କିଏ ଦେଖିଲେ କ'ଣ ଭାବିବ, ଏଭଳି ଅବାନ୍ତର ପ୍ରଶ୍ନରେ ପଡ଼ି ଆମେମାନେ ମନ ଖୋଲି ନା ଟିକେ ହସି ପାରୁଛନ୍ତି, ନା ଟିକେ କଥା କହିପାରୁଛନ୍ତି। ଆମର ଏଇ ଚିନ୍ତାଧାରା ଗୋଟେ ସୁନ୍ଦର ନୂଆବର୍ଷକୁ ଅଧୁରା କରିଦେଉଛି, ଆଉ ସେ ଗ୍ରିଟିଂସ୍ କାର୍ଡ଼ର ଜୀବନକୁ ବି ଆଗକୁ ବଢ଼ିବାକୁ ଦେଉନି। ସମସ୍ତେ ସମସ୍ତଙ୍କ ବ୍ୟକ୍ତିଗତ ଜୀବନରେ ବହୁତ ବ୍ୟସ୍ତ। କିଏ ପରିବାର ପାଇଁ ତ ଆଉ କିଏ ଦାମ୍ପତ୍ୟ ଜୀବନ ପାଇଁ, କିଏ ନିଜର କ୍ୟାରିୟରଟିଏ ଗଢ଼ିବା ପାଇଁ, କିଏ ନିଜର ଅହଙ୍କାର ପାଇଁ। ଏମିତି ଅନେକ କାରଣ ପାଇଁ ଫୋନ୍ କରିବାକୁ କାହା ପାଖରେ ଟିକେ ସମୟ ବି ନାହିଁ। ଆଉ ଏ ଗ୍ରିଟିଂସ୍ କାର୍ଡ଼ କ'ଣ ବା ଲେଖିବେ? ଏବେ ତ ସମସ୍ତଙ୍କ ମୁହଁରେ ଗୋଟିଏ ହିଁ କଥା, ଟ୍ରେଣ୍ଡିଂ। ଆଜିର ରିଲ୍ସ ଦୁନିଆରେ 2024ର ଗୋଟେ ଲାଷ୍ଟ ଫଟୋ, 2025ର ଗୋଟିଏ ଫାଷ୍ଟ ଫଟୋଟିଏ ଷ୍ଟାଟସ୍ ଦେଇଦେଲେ ସେଇଥିରେ ହିଁ ନୂଆବର୍ଷ ହେଇଯାଉଛି। ପ୍ରତିବର୍ଷ ନୂଆବର୍ଷ ଆସେ ଆଉ ମୋବାଇଲରେ ହାପି ନ୍ୟୁ ଇୟର୍ ମେସେଜ ସହିତ ବର୍ଷର ଶୁଭ କାମନା ବି ଶେଷ ହୋଇଯାଏ। କିନ୍ତୁ ଏଥିରେ ପ୍ରେମଭାବ ମନେ ପକାଇଲା ଭଳି କାମ ଆମେ କ'ଣ କରୁଛୁ? ଆଗକୁ 2025 ଆସୁଛି। ଯଦି ପୁରୁଣା ଦିନକୁ ଓଲଟାଇବାକୁ ଚାହୁଁଛନ୍ତି, ତାହେଲେ ଗ୍ରିଟିଂସ୍ ଖୋଜିବା ଆରମ୍ଭ କରିଦିଅନ୍ତୁ। ଗ୍ରିଟିଂସ୍ ନ ମିଳିଲେ ବି କାଗଜରେ ଢଗଟିଏ ଲେଖନ୍ତୁ ଆଉ ସେଇ କାଗଜଟିକୁ ସାଙ୍ଗକୁ ବଢ଼ାଇ ଦିଅନ୍ତୁ। ଦେଖିବେ କେତେ ଖୁସି ମିଳିବ। ସେ ଖୁସି, ଏ ଡିଜିଟାଲ ଖୁସିର ତଫାତ୍ ବି ଆପଣ ଜାଣିପାରିବେ। ରହୁଛି, ନମସ୍କାର।